ଡେଭିଡ୍ ଗାଣ୍ଟ ଗୋଟେ ସାଧାରଣ ଗରିବ ଲୋକ ଥିଲା, କିନ୍ତୁ ସେ ଦିନର 16 ଘଣ୍ଟା ପଇସାରେ ଚାଲୁଥିଲା, ହେଲେ ତା ନିଜ ପକେଟ ସବୁବେଳେ ଖାଲି। ଡେଭିଡ୍ ଗାଣ୍ଟର କାମ ଥିଲା ଲୋମିସ୍ କମ୍ପାନୀର ଗାଡ଼ିର ସୁପରଭାଇଜର, ଯାହାର କାମ ଥିଲା ବ୍ୟାଙ୍କରୁ କୋଟି କୋଟି ଟଙ୍କା ଏଟିଏମକୁ ଟ୍ରାନ୍ସଫର କରାଇବା। ଦିନଯାକ ଏଇ ପଇସାକୁ ସିକ୍ୟୁରିଟି ଦଉଥିଲା, ହେଲେ ତାର ଦରମା ଅତି ବେଶୀରେ ଘଣ୍ଟାକୁ 80 ଟଙ୍କା। ହେଲେ କେତେ ଦିନ ଆଉ ନିଜକୁ କଣ୍ଟ୍ରୋଲ କରିକି ରଖିବ? ଗୋଟେ ଦିନ ଡେଭିଡ୍ ଫାଇନାଲି ସେଟା କରି ହିଁ ଦେଲା। ଏଟା ହେଉଛି 1997ର ଲୁମିସ୍ ଫାର୍ଗୋ ବ୍ୟାଙ୍କ ଡକାୟତି, ଯୋଉଥିପାଇଁ FBI international most wanted declare କଲା। ଆଉ 2016ର ହଲିଉଡ ଫିଲ୍ମ ମାଷ୍ଟର ମାଇଣ୍ଡ ଏଇ ଷ୍ଟୋରି ଉପରେ ଆଧାରିତ। ଆଜିର ବିଷୟବସ୍ତୁ ଡେଭିଡ୍ ଗାଣ୍ଟ। ଡେଭିଡ୍ ଗୋଟେ ରିଟାୟାର୍ଡ ଆର୍ମି ବାଲା ଥିଲା, ଯିଏ ଗୋଲ୍ଫ ୱାରରେ ଦେଶ ପାଇଁ ଲଢିଥିଲା ଆଉ ଏବେ ଲୁମିସ୍ ଫାର୍ଗୋ କମ୍ପାନୀର ଗୋଟେ କ୍ୟାଶ ଗାଡ଼ିର ସୁପରଭାଇଜର। ପାଖରେ ପଇସା ଅଛି, କିନ୍ତୁ ନିଜର ନୁହେଁ। ଗୋଟେ ସପ୍ତାହରେ କମ ସେ କମ 80 ଘଣ୍ଟା କାମ କରୁଥିଲା, ହେଲେ ଦରମାରେ ମାତ୍ର 80 ଟଙ୍କା ଘଣ୍ଟାକୁ ମିଳୁଥିଲା। ପଇସାର ଅଭାବ, ଫ୍ୟାମିଲି ପ୍ରେସର ଯୋଗୁ ଟେନସନରେ ବି ରହୁଥିଲା। ଏସବୁ ଯୋଗୁ ମନରେ ବି ଭୁଲଭାଲ ଚିନ୍ତା ଆସୁଥିଲା। ସେଇ ଟାଇମରେ ଏଣ୍ଟ୍ରି ହେଲା କେଲି କ୍ୟାମ୍ବେଲର। କେଲି ବି ଲୁମିସ୍ କମ୍ପାନୀରେ କାମ କରୁଥିଲା। ଗୋଟେ ସୁନ୍ଦର ଆଉ ଚାଲାକ ଝିଅ। ଅଫିସ ଟାଇମ ସରିଲା ପରେ ଦୁଇ ଜଣ ମିଶିକି ବୁଲାବୁଲି କରନ୍ତି ଆଉ କେଲି ଜବ୍ ଛାଡ଼ିଦେଲା ପରେ ମଧ୍ୟ ଦୁଇ ଜଣ ଯାକ କାଫି ଟାଇମ ମିଶାମିଶି କରନ୍ତି। ଗୋଟେ ଦିନ କେଲି ତା ସାଙ୍ଗ ଷ୍ଟିଭ୍ ସହିତ ଡେଭିଡକୁ ଚିହ୍ନା କରେଇଲା। ଷ୍ଟିଭ୍ ଗୋଟେ ଛୋଟ ମୋଟ କ୍ରିମିନାଲ ଥିଲା, ଯିଏ ରାତାରାତି କୋଟିପତି ହବା ପାଇଁ ସ୍ୱପ୍ନ ଦେଖୁଥିଲା। ଷ୍ଟିଭ୍ ଯେତେବେଳେ ଜାଣିଲା ଡେଭିଡ୍ ଲୁମିସ୍ କମ୍ପାନୀର କ୍ୟାଶ ଗାଡ଼ିରେ କାମ କରୁଛି, ତା ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା ଟଙ୍କା ଲୁଟିବାକୁ। ହେଲେ ଏ ଆଇଡିଆ କାମ କରିବାକୁ ହେଲେ ଡେଭିଡ୍ ୟାଙ୍କ ସହିତ ମିଶିବାକୁ ପଡିବ। ଡେଭିଡ୍ ୟାଙ୍କ ସହିତ ମିଶିବା ନିହାତି ଦରକାର। କେଲି ଆଉ ଷ୍ଟିଭ୍ ଡେଭିଡକୁ ମନେଇବା ଷ୍ଟାର୍ଟ କରିଦେଲେ। ଡେଭିଡର ଅବସ୍ଥା ବି ଖରାପ ଥିଲା, ହେଲେ ଡେଭିଡ୍ ଡରିଗଲା, କାରଣ ଡେଭିଡ୍ ଆଜି ଯାଏଁ ଜୀବନରେ କେବେ ଭୁଲ କାମ କରିନି। ହେଲେ ବହୁତ ସାରା ପଇସାର ଆଶାରେ ନା ବି କରିପାରିଲାନି। ତାପରେ ଷ୍ଟାର୍ଟ ହେଲା ପ୍ଲାନିଂ। ଷ୍ଟିଭ୍ ଗୋଟେ ଛୋଟ ମୋଟ ଚୋର ଥିଲା ଆଉ ଡେଭିଡ୍ ଆଉ କେଲିକୁ କିଛି ଜଣା ନଥିଲା। ଆଉ ଯୋଉ ପ୍ଲାନ୍ ତିଆରି ହେଲା, ସେଟା ଆଉ କୋଉ ଚୋର ଦେଖିଲେ ହସି ହସି ଗଡ଼ିବ। ପ୍ଲାନ୍ ଥିଲା ସିମ୍ପଲ। 4 ଅକ୍ଟୋବର 1977 ଦିନ ଡ୍ୟୁଟି ସରିଲା ପରେ ଡେଭିଡ୍ ଲକରରେ ରହିବ ଆଉ ସିସିଟିଭି କ୍ୟାମେରା ଅଫ୍ କରିବ ଆଉ ତାର ସବୁ ଫୁଟେଜ ଡିଲିଟ୍ କରିବ ଆଉ କମ୍ପାନୀ ଗାଡ଼ିରେ ପଇସା ଫୁଲ୍ କରିକି ସେଠୁ ଗାୟବ। ଆଉ ଚୋରି ପରେ ଡେଭିଡ୍ 5 ଲକ୍ଷ ଟଙ୍କା ନେଇକି ମେକ୍ସିକୋ ପଳେଇବ, କାରଣ ଏତିକି ପଇସା ନେଇକି ଆମେରିକାରୁ ବର୍ଡର ପାସ୍ କରିବା ଆଇନ ଅନୁଯାୟୀ ଠିକ୍। ଆଉ ତାପରେ ଯେତିକି ପଇସା ବଳିବ, ସବୁ ଡେଭିଡ୍ ପାଖରେ ରହିବ। ପରେ ମାମଲା ଥଣ୍ଡା ହେଲା ପରେ ସବୁ ପଇସା ତିନି ଜଣଙ୍କ ମଧ୍ୟରେ ଭାଗ ବଣ୍ଟା ହେବ। ଶେଷରେ ସେଦିନ ଆସିଲା। 4 ଅକ୍ଟୋବର ସନ୍ଧ୍ୟା 6ରେ ଡେଭିଡ୍ ସମସ୍ତଙ୍କୁ ଘରକୁ ପଠେଇଦେଲା। ଏବେ ଡେଭିଡ୍ ଏକା ଲକରର ଦାୟିତ୍ୱରେ। ଡରି ଡରି ଦିଟା ସିସିଟିଭି କ୍ୟାମେରା ଡେଭିଡ୍ ବନ୍ଦ କରିଦେଲା ଆଉ ସବୁ ଫୁଟେଜ ବି ଡିଲିଟ୍ କରିଦେଲା। ହେଲେ ଭୁଲରେ 3 ନମ୍ବର କ୍ୟାମେରା ବନ୍ଦ କରିବା ଭୁଲି ଯାଇଥିଲା, ଯୋଉଟା ଲକରର ଗୋଟେ କଣରେ ଥିଲା, ଯୋଉଥିରେ ସବୁ ରେକର୍ଡ ହେଉଥିଲା। ସେପଟେ ଡେଭିଡ୍ ଲକରରୁ ସବୁ ପଇସା ଖାଲି କରିବାରେ ଲାଗିଥିଲା। ଲକରରେ ସବୁ ନୋଟ 20 ଡଲାରର ଥିଲା, ପାଖାପାଖି 8000ଟା ବଣ୍ଡେଲ। ଏତେ ସାରା ପଇସା ଗାଡ଼ିରେ ଭର୍ତ୍ତି କରିବାକୁ ପାଖାପାଖି 2 ଘଣ୍ଟା ଲାଗିଲା, ଯୋଉଟା କି 17 କୋଟି ଟଙ୍କା। ଡେଭିଡ୍ ସେତେବେଳ ପର୍ଯ୍ୟନ୍ତ ଜାଣିନି ସେ ଆମେରିକାର ସେକେଣ୍ଡ ସବୁଠୁ ବଡ଼ ଚୋରି କରୁଛି ବୋଲି। ଗାଡ଼ିରେ ସବୁ ପଇସା ରଖିଲା ପରେ ଡେଭିଡ୍ ଖୁସିରେ ନାଚି ପକେଇଲା ଆଉ ଏଟା କ୍ୟାମେରାରେ ରେକର୍ଡ ବି ହେଇଛି। ତା ପରଦିନ ସମସ୍ତେ ଲକର ଖୋଲିବାକୁ ଗଲା ବେଳକୁ ଚାବି ହିଁ ନଥିଲା। ପୋଲିସ ଆସିଲା। ଅଫିସର ସମସ୍ତେ ଥିଲେ, ହେଲେ ଡେଭିଡ୍ ନଥିଲା। ଡେଭିଡ୍ ପୋଲିସର ସନ୍ଦେହରେ ଫାଷ୍ଟରୁ ହିଁ ରହିଗଲା। ଯେତେବେଳେ ସିସିଟିଭି କ୍ୟାମେରା ଦେଖାଗଲା, ସବୁ ସତ ଧରା ପଡ଼ିଗଲା। ସିସିଟିଭି ଫୁଟେଜରେ ଦେଖାଗଲା, ଚୋରି ସମୟରେ ଡେଭିଡ୍ ବାର ବାର ଫୋନରେ କାହା ସହିତ ଗପୁଛି, ଯୋଉଥିରୁ ଜଣା ପଡ଼ିଲା ଡେଭିଡ୍ ଏକା ନୁହଁ, ଆହୁରି ସାଥୀ ବି ଅଛନ୍ତି। 2 ଦିନ ପର୍ଯ୍ୟନ୍ତ ପୁରା ଟାଉନ ଖୋଜିବା ପରେ ଏଫବିଆଇ କୁ ଜଙ୍ଗଲରେ ପଇସା ଗାଡ଼ି ମିଳିଲା। ଗାଡ଼ି ଭିତରେ ଏବେ ବି 2 କୋଟି ଟଙ୍କା ପଡ଼ିକି ଥିଲା ଆଉ ଗାଡ଼ିରେ ସିସିଟିଭି ସିସିଟିଭି ଫୁଟେଜ ବି ମିଳିଲା। ସେପଟେ ଡେଭିଡ 5 ଲକ୍ଷ ଟଙ୍କା ନେଇକି ମେକ୍ସିକୋ ଫେରାର, ଆଉ ସେଠି ଫାଇଭ ଷ୍ଟାର ହୋଟେଲରେ ରହୁଥିଲା। ଏଫବିଆଇ ଆଉ ପୋଲିସ ଡେଭିଡ ଆଉ ତା ସାଥୀଙ୍କୁ ଧରିବା ପାଇଁ ପେପରରେ ଫଟୋ ବାହାର କଲେ। ଯିଏ ବି ସୂଚନା ଦବ, ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ପୋଲିସ ରିକ୍ୱେଷ୍ଟ କଲା କି ଯଦି ତମ ଆଖପାଖରେ କାହା ପାଖରେ ଅଚାନକ ମେଞ୍ଚେ ପଇସା ଆସିଥିବ, ତାହେଲେ ତା ବିଷୟରେ ଜଣେଇବାକୁ। ଜଣେ ପୋଲିସକୁ ଫୋନ କରିକି କହିଲା, ତା ପଡୋଶୀ ପାଖରେ ସଡନ ବହୁତ ପଇସା ଆସିଛି। ଆଉ ଏଟା ଆଉ କିଏ ନୁହଁ, ଷ୍ଟିଭ୍ ଚାମ୍ବର୍ସ, ଯାହାର ସବୁ ପ୍ଲାନ୍ ଥିଲା। ଜଣା ପଡିଲା କି ପଇସା ଆସିଲା ପରେ ଷ୍ଟିଭ୍ ଆଉ ତା ସ୍ତ୍ରୀ ମିଶିକି ଗୋଟେ ଦାମୀ ବଡ ଘର କିଣିଦେଲେ, ଆଉ ଗୋଟେ ବିଏମଡବ୍ଲ୍ୟୁ ଗାଡି, ଆଉ ବହୁତ ସାରା ଦାମୀ ଜିନିଷ। ଏଫବିଆଇ ର ସନ୍ଦେହ ଆହୁରି ବଢିଗଲା ଯେତେବେଳେ ବ୍ୟାଙ୍କରୁ ଜଣା ପଡିଲା, 4 ତାରିଖ ପରଠୁ ଷ୍ଟିଭ୍ ବ୍ୟାଙ୍କରେ ବଡ ଆମାଉଣ୍ଟରେ କ୍ୟାଶ ଡିପୋଜିଟ କରୁଛି। ଏଫବିଆଇ ଷ୍ଟିଭ୍ ର ଫୋନ ଟ୍ରାକ୍ କଲା ପରେ କଲ୍ ରେକର୍ଡିଂ ରୁ ଜଣା ପଡିଲା, ଷ୍ଟିଭ୍ ଚାମ୍ବର୍ସ ଆଉ ମାଇକ୍ ଡେଭିଡ କୁ ମାରିବାକୁ ପ୍ଲାନ୍ କରୁଥିଲେ। ଷ୍ଟିଭ୍ ଏତେ ପଇସା ଦେଖିକି ପାଗଳ ହେଇଯାଇଥିଲା। ଡେଭିଡ କୁ ମାରିକି ସବୁ ପଇସା ନିଜେ ହଡପ କରିବ ବୋଲି ପ୍ଲାନ୍ କରିଥିଲା। ଏଫବିଆଇ ମାଇକ୍ କୁ ଆରେଷ୍ଟ କଲା ପରେ ମାଇକ୍ ସବୁ ସତ କଥା କହିଦେଲା, ଆଉ ଡେଭିଡ ମେକ୍ସିକୋରେ ଅଛି ବୋଲି ବି କହିଦେଲା। ବ୍ୟାଙ୍କରୁ କ୍ୟାଶ ଚୋରି କଲା ପରେ ଗାଡିକୁ ରେନଲ୍ଡସ ପ୍ରିଣ୍ଟିଂ ପ୍ରେସ୍ ପାଖକୁ ଆଣିଥିଲେ, ଆଉ ସେଠି କ୍ୟାଶକୁ ଆଉ ଗୋଟେ ଗାଡିକୁ ଟ୍ରାନ୍ସଫର କରିଦେଲେ। ଯେହେତୁ ଟାଇମ କମ୍ ଆଉ କ୍ୟାଶ ଅଧିକା ଥିଲା, ସେଥିପାଇଁ ଗାଡିରେ 2 କୋଟି ଟଙ୍କା ରଖିକି ଗାଡିକୁ ଜଙ୍ଗଲରେ ଠିଆ କରାଇଦେଲେ। ଏଫବିଆଇ ଆଉ ପୋଲିସର 5 ମାସ ପର୍ଯ୍ୟନ୍ତ ପ୍ରମାଣ ଖୋଜିବା ପରେ 1 ତାରିଖ ମାର୍ଚ୍ଚ 1998ରେ ମେକ୍ସିକୋରେ ଡେଭିଡକୁ ଆରେଷ୍ଟ କରାଗଲା, ଆଉ ତା ପରଦିନ ଷ୍ଟିଭ୍ ଆଉ କେଲିକୁ ନର୍ଥ କ୍ୟାରୋଲିନାରୁ ଆରେଷ୍ଟ କରାଗଲା। ଷ୍ଟିଭ୍ ଚାମ୍ବର୍ସକୁ 11 ବର୍ଷ ଆଉ ଡେଭିଡକୁ 7 ବର୍ଷ ଜେଲ୍ ହେଲା। ଏବେ ଡେଭିଡ ଗାଣ୍ଟ ଫ୍ଲୋରିଡାରେ ରହୁଛି। ସେଠି କନଷ୍ଟ୍ରକ୍ସନ ୱାର୍କର ଭାବେ କାମ କରୁଛି, ଆଉ ଏବେ ବି ସରକାରର ଫାଇନ୍ ଭରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ବିଷୟବସ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।